ବିଶ୍ୱ କଲ୍ୟାଣ ପାଇଁ ଚାଲିଛି ହୋମଯଜ୍ଞ। ନାମ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସିଦ୍ଧ ମହାବୀର ପୀଠ। ଆମେ ସିଧାସଳଖ ପଚାରି ବୁଝିବା, ମହାନ ମହାନ ପଣ୍ଡିତମାନେ ରହିଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଜାରି ରହିଛି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମ ପାରଳାଖେମୁଣ୍ଡି ସହରର ରେଲବାଇ ଷ୍ଟେସନ ପାଖରେ ନିକଟସ୍ଥ ସିଦ୍ଧ ମହାବୀର ପୀଠରେ ଚତୁର୍ଥ ଦିବସ ଧରି ମହାଯଜ୍ଞ ଅନୁଷ୍ଠାନ ହେଉଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ? ବର୍ତ୍ତମାନ ଗତକାଲି ଆମର ଅଙ୍କୁରାରୋପଣ ହୋଇ ସାରିଯାଇ ଆଜି ପ୍ରାତରୁ ଉଠି ସାଲା ମଣ୍ଡଳକରଣ ସହିତ ଗଙ୍ଗା ଆବାହନ, ଗଙ୍ଗା ପୂଜା ହେଇଛି। ଆମର ଆଜି ଷଡ଼ାଙ୍ଗ ପୂଜା ସରି ବ୍ରାହ୍ମଣାଦି ବରଣ କାର୍ଯ୍ୟକ୍ରମ ସରି ବର୍ତ୍ତମାନ ସୂର୍ଯ୍ୟ ପୂଜା ପାଇଁ ଆଗମନ ହେଉଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ହୋମ ଯଜ୍ଞ ଜାରି ରହିଛି, ତାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି? ଏହି ହନୁମାନ ଯଜ୍ଞର ଉଦ୍ଦେଶ୍ୟ ହେଲା ବିଶ୍ୱର କଲ୍ୟାଣ କେମିତି ହେବ। ବିଶ୍ୱର ଯେମିତି ସବୁ ଉପଦ୍ରବ ସୃଷ୍ଟି ହେଉଛି, ବନ୍ୟା, ଭୂମିକମ୍ପ, ବିଭିନ୍ନ ପ୍ରକାର ମହାମାରୀ, ତାହାରୁ କେମିତି ରକ୍ଷା ପାଇବେ ବିଶ୍ୱବାସୀ, ତାହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱର ଶାନ୍ତି। ଯଜ୍ଞ କୁଣ୍ଡରେ ଘୃତ ଆହୁତି ଦେଇକି ପ୍ରଭୁଙ୍କ ନିକଟରେ ଏତିକି କାମନା କରୁଛନ୍ତି ବ୍ରାହ୍ମଣମାନେ, କେମିତି ବିଶ୍ୱର ମଙ୍ଗଳ ହେବ। ଆଜକୁ ପ୍ରାୟ 25 ବର୍ଷ ହେଲା ଏହି ଯଜ୍ଞ ଚାଲୁ ରହିଛି। ଏଥିରେ ଡକ୍ଟର ସୁଦର୍ଶନ ତ୍ରିପାଠୀ ଅଛନ୍ତି ମୁଖ୍ୟ ପ୍ରଚାରକ ଏବଂ ମୁଁ ସନ୍ତୋଷ କୁମାର ତ୍ରିପାଠୀ ଆଚାର୍ଯ୍ୟ ଏବଂ ଆମର ବୟୋଜ୍ୟେଷ୍ଠ ବଳିପ୍ରସାଦ ଦାସ ଅଛନ୍ତି ବ୍ରହ୍ମା ଏବଂ ସମସ୍ତ ବ୍ରାହ୍ମଣମାନଙ୍କର ଚେଷ୍ଟାରେ ବର୍ତ୍ତମାନ ଚାଲିଛି। ଆଉ ଆମର ନ୍ୟାୟ ସାହିତ୍ୟ ଆଚାର୍ଯ୍ୟ ଡକ୍ଟର ଶ୍ରୀ ଜଗନ୍ନାଥ ରଥସମା ମଧ୍ୟ ଏହି ଯଜ୍ଞରେ ସମ୍ପୃକ୍ତ ଅଛନ୍ତି। ଆଜ୍ଞା, କହିବା ବର୍ତ୍ତମାନ ଆମର କ'ଣ କ'ଣ କାର୍ଯ୍ୟକ୍ରମ ସରିଛି ଆଉ କେତେ ଦିନ ଧରି ଜାରି ରହିବ? ଏହି ମହାବୀର ପୀଠରେ କହିବା ବହୁ ଭକ୍ତଙ୍କର ମଧ୍ୟ ସମାଗମ ରହିଛି, ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି ସେଥିପାଇଁ? ସಂ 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 ସିଦ୍ଧନାଥಂ ପ୍ରଣବତି ଚରଣಂ ବାୟୁପୁତ୍ରಂ ଚ ରୌଦ୍ରಂ ବಂ ବಂ ବଂ ବିଶ୍ୱରୂପଂ ହ ହ ହସିତଂ ଗର୍ଜିତ ମେଘକ୍ଷେତ୍ର ତಂ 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 ତ୍ରିନେତ୍ରಂ ତପତି ଦିନେକରಂ ତಂ ତ୍ରିନେତ୍ରଂ ସ୍ୱରୂପಂ କଂ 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 କନ୍ଦ୍ରବଶ୍ୟಂ ସକଟମୋହନଂ ସାକିନୀ କାଳରୂପଂ। ବହୁ ଆନନ୍ଦର କଥା, ଦୀର୍ଘ 25 ବର୍ଷ ହେଲା, ଆଜକୁ 25 ବର୍ଷ ହେଲା ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ପାରଳାଖେମୁଣ୍ଡି ଷ୍ଟେସନ ପାଖେ ମହାବୀର ହନୁମାନଙ୍କ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହେଉଛି। ଯଜ୍ଞର ମୁଖ୍ୟ କର୍ତ୍ତା ଯଜ୍ଞର ବା ଆମର ପ୍ରତିଷ୍ଠାତା ଜଗନ୍ନାଥ ରଥ ଶର୍ମାଙ୍କର ତତ୍ତ୍ୱାବଧାନରେ ପ୍ରଧାନ ପ୍ରଚାରକ ହୋଇ ପାରଳାଖେମୁଣ୍ଡି ମହାବିଦ୍ୟାଳୟର ଡକ୍ଟର ସୁଦର୍ଶନ ତ୍ରିପାଠୀ ଆସି ଏହି ଯଜ୍ଞଟିକୁ ପ୍ରଚାର ରୂପେ ଚଳାଇ ଆସୁଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞରେ ଯଜ୍ଞ ମାଧ୍ୟମରେ ମୁଁ ପାରଳାଖେମୁଣ୍ଡି ଗ୍ରାମକୁ ଅନୁରୋଧ କରିବି, ସମସ୍ତେ ଆସି ଦେବତା ବ୍ରାହ୍ମଣ ଦର୍ଶନ କରି ପ୍ରସାଦ ସେବନ କରି ସୁଖୀ ହୁଅନ୍ତୁ, ଯାହା ମାଧ୍ୟମରେ ପରିବାର ସୁଖୀ ହେବେ। ବର୍ତ୍ତମାନ ଆସନ୍ତାକାଲିଠାରୁ ଯଜ୍ଞ ଚାଲିଛି। 14 ତାରିଖ ସଂକ୍ରାନ୍ତି ସନ୍ଧ୍ୟା 7 ଘଣ୍ଟା ସୁଦ୍ଧା ଯଜ୍ଞର ପୂର୍ଣ୍ଣାହୁତି ହୋଇ ହନୁମାନ ଚାଳିଶ ହୋଇ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଯାହା ଆମେ ଆଲୋଚନା କରିଥିଲେ, ଏହା ଯାହା କହିବା ବିଶ୍ୱ ସଂକ୍ରାନ୍ତି ପର୍ଯ୍ୟନ୍ତ ବା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଜାରି ରହିବ। ଏଠାରେ ବିଭିନ୍ନ ମନ୍ତ୍ର ପାଠ କରି ବିଶ୍ୱର କଲ୍ୟାଣ କିଭଳି ହେବ, ଦେଶର କିଭଳି କଲ୍ୟାଣ ହେବ, ଏହି ମନ୍ତ୍ର ନେଇ ଏଠାରେ ପୂଜାର୍ଚ୍ଚନା ଜାରି ରହିଥିବା ବେଳେ ବହୁ ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ଭକ୍ତଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ ଆମ ମାଧ୍ୟମରେ ଭକ୍ତଙ୍କୁ ନିବେଦନ କରାଯାଇଛି, ଭକ୍ତମାନେ ଆସନ୍ତୁ, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ପରିବାର କଲ୍ୟାଣ ପାଇଁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।